ଓ ଗୋଲ୍ରୁ ସୈତାନଙ୍କ ସାଂଘାତିକ ଖେଳ। କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଆସିଲା ବଡ଼ ତଥ୍ୟ। ଭିଡିଓ କଲ୍ ବେଳେ ଅଶ୍ଳୀଳ ଭିଡିଓ ସୁଟ୍ କରି ବ୍ଲାକମେଲ ଓ ଗଣଦୁଷ୍କର୍ମ। ଗଣଦୁଷ୍କର୍ମର ଲୋମଟାଙ୍କୁରା କାହାଣୀ ଆରମ୍ଭ କରିଥିଲା ସୁଶୀଲ, ସେପଟେ ପୋଲିସର ଅବହେଳା। କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ବଡ଼ ଖୁଲାସା। ସାମ୍ନାକୁ ଆସିଛି ଛାତ୍ରୀଙ୍କ ବନ୍ଧୁ ସୁଶୀଲର କେଳେଙ୍କାରୀର ଗୁମର। ଅଭିଯୋଗ ଅନୁସାରେ ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇ ଭିଡିଓ କଲ୍ କରିଥିଲା ସୁଶୀଲ। ନ୍ୟୁଡ୍ କଲ୍ କରି ଭିଡିଓ ସୁଟ୍ କଲା, ତାକୁ ବନ୍ଧୁମାନଙ୍କ ସହ ସେୟାର କଲା। ଯେଉଁମାନେ ଭିଡିଓ ପାଇଲେ ସେମାନେ ଛାତ୍ରୀଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କଲେ। ପୁରୀଘାଟ ଥାନା ଅଞ୍ଚଳରେ ଥିବା ଏକ କାଫେରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଛାତ୍ରୀ। ସେ ଭିଡିଓ ବି ରେକର୍ଡ କରିଥିଲେ କାଫେ ମାଲିକ, ବାରଙ୍ଗ ଡାକି ସେଠାରେ ବି କଲେ ଦୁଷ୍କର୍ମ। ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ସବୁଠି ଚାଞ୍ଚଲ୍ୟ ଖେଳି ଯାଇଛି। ଇଏ ହେଉଛି ସେଇ କ୍ୟାଫେ ଯେଉଁଠି କଲେଜ ଛାତ୍ରୀଙ୍କର ବାର୍ଥଡେ ସେଲିବ୍ରେସନ୍ ହୋଇଥିଲା, ଏବଂ ଏଇଟାରୁ ହିଁ ତା ପୁରୁଷ ବନ୍ଧୁ ଏବଂ କ୍ୟାଫେର ଯିଏ ରହିଛନ୍ତି ମାଲିକ, କଲେଜ ଛାତ୍ରୀଙ୍କର ଅଜାଣତରେ ଭିଡ଼ିଓ ଉତ୍ତୋଳନ କରିଥିଲେ ଏବଂ ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରି ପରବର୍ତ୍ତୀ ଅବସ୍ଥାରେ ବ୍ଲାକମେଲିଂ କରି ମଧ୍ୟ ତାଙ୍କୁ ବାରମ୍ବାର ଗଣଦୁଷ୍କର୍ମ କରିଥିଲେ। ଯାହା ଅଭିଯୋଗ ଆଧାରରେ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କ୍ୟାଫେ ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବେ ପୋଲିସ ଏ ଦିଗରେ ନେଇ ତଦନ୍ତ କରୁଛି, ଏବଂ ଏହି କ୍ୟାଫେରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରି କିଛି ପ୍ରମାଣ ପାଇଥିବା ସୂଚନା ମିଳିଛି। ସେପଟେ କାଫେ ପୁରୀଘାଟ ଥାନା ଅଞ୍ଚଳରେ ଆସୁଛି। ଯେଉଁ ଅଞ୍ଚଳରେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ସେ ଅଞ୍ଚଳ ଆସୁଛି ବାରଙ୍ଗ ଥାନା ଅଧୀନରେ। ତେବେ ବାଦାମବାଡ଼ି ଥାନାରେ କାହିଁକି ଏଫ୍ଆଇଆର୍ ହେଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଘଟଣାଟା ଦୁଇଟା ଥାନାର ଭିତରେ ହେଇଛି ଏବଂ ଦୁଇ ବା ଭିନ୍ନ ତାରିଖରେ ହେଇଛି, କିନ୍ତୁ ଆକୁ ଯଦି ଆମେ କଣ୍ଟିନ୍ୟୁଅସ୍ ବୋଲି ଧରିପାରିବା ତାହେଲେ ଆଇଦର ଥାନା ତାକୁ ଇନଭେଷ୍ଟିଗେସନ୍ କରିପାରିବ, ତା ଅର୍ଥ ପୁରୀଘାଟ ଥାନା କରିପାରିବ ବା ବାରଙ୍ଗ ଥାନା କରିପାରିବ। ବର୍ତ୍ତମାନ ଏତଲା ଦେବାଟା କେଉଁଠି ହେବ ସେଇଟା ହେଉଛି ପ୍ରଶ୍ନ। ଏତଲା ଯେକୌଣସି ଥାନାରେ ପୀଡ଼ିତା ଦେଇପାରିବ, ଏବଂ ସେ ଏତଲା ପାଇଲା ପରେ ଯଦି ସେ ଇନ୍ସପେକ୍ଟର ଇନଚାର୍ଜ ଦେଖିଲେ ଧର୍ତ୍ତବ୍ୟ ଅପରାଧ ହେଉଛି ତାହେଲେ ସିଏ ସେଇ କନ୍ସର୍ନ ଥାନାକୁ ପଠାଇଦେବେ ତଦନ୍ତ କରିବା ପାଇଁ। ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଏହି ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଆଉ କାହାକୁ ଭିଡ଼ିଓ ଭାଇରାଲ କରାଯାଇଛି କି, ଆଉ କାହା ପାଖରେ ଭିଡ଼ିଓ ଅଛି କି ନାହିଁ, ସେ ନେଇ ତନାଘନା ଜାରି ରଖିଛି ପୋଲିସ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।